ହାତୀ ଓ ମୂଷା। ଗୋଟେ ଜଙ୍ଗଲରେ ବହୁତ ପ୍ରାଣୀ ବସବାସ କରୁଥିଲେ। ସେମାନଙ୍କ ମଧ୍ୟରୁ ଏକ ବଡ଼ ହାତୀ ଓ ଏକ ଛୋଟ ମୂଷା ଥିଲେ। ହାତୀ ତାଙ୍କର ଶକ୍ତି ଓ ଆକାରରେ ବହୁତ ଗର୍ବ କରୁଥିଲେ। ଏକ ଦିନ ମୂଷା ତାଙ୍କ ପାଖରୁ ଯାଇଥିବା ବେଳେ ହାତୀ ହସି ହସି କହିଲେ, ଏହା ଏକ ଛୋଟ ମୂଷା, ତୁ ମୋ ପାଖରେ ଖେଳିବୁ? ମୋ ଏକ ପାଦ ଦେଲେ ତୁ ଧୂଳି ହୋଇଯିବୁ। ମୂଷା ଦୁଃଖିତ ହେଲେ, କିନ୍ତୁ ସେ ଚୁପ୍ ରହିଲେ। କିଛି ଦିନ ପରେ ହାତୀ ଜଙ୍ଗଲରେ ଯାଉଥିବା ବେଳେ ଏକ ଶିକାରୀଙ୍କ ଫାଶରେ ଜାଲରେ ଫସିଗଲେ। ସେ ଚିତ୍କାର କଲେ, କିନ୍ତୁ କୌଣସି ପ୍ରାଣୀ ସାହାଯ୍ୟକୁ ଆସିଲେ ନାହିଁ। ତାପରେ ମୂଷା ଆସିଲା। ସେ କହିଲା, ତୁମେ ମୋତେ ଅପମାନ କରିଥିଲ, ତେବେ ମୁଁ ଏବେ ତୁମ ପାଇଁ ଉପକାର କରିବି। ମୂଷା ଜାଲି କୁଟ କୁଟ କରି କାଟିଦେଲା ଓ ହାତୀକୁ ମୁକ୍ତ କରିଦେଲା। ହାତୀ ଲଜ୍ଜିତ ହେଲା ଓ କହିଲେ, ମୂଷା ଭାଇ, ଆଜି ମୁଁ ବୁଝିଲି, ଛୋଟ ବଡ଼ କିଛି ନାହିଁ, ସଦ୍ଗୁଣ ଓ ଦୟା ସବୁଠାରୁ ବଡ଼। ମୁଁ ଆପଣଙ୍କୁ ଯେଉଁ କାହାଣୀଟି କହିଲି, କାହାଣୀ ଆପଣ କ'ଣ ଶିଖିବା ପାଇଲେ? ଯେ କାହାକୁ ଛୋଟ ବୋଲି ଅବହେଳା କରିବା ଉଚିତ ନୁହେଁ। ପ୍ରତ୍ୟେକ ଜୀବର କିଛି ନା କିଛି ଗୁଣ ଥାଏ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ଭୁଲିବେନି, କମେଣ୍ଟ କରିବେ, ନିହାତି ଜଣାଇବେ। ଜୟ ଜଗନ୍ନାଥ।